ଭାଇ ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ତ ଆଜି ମୁଁ ରୋଷେଇ କରିବି କ'ଣ? ମାଛ ତରକାରୀ। ହେଲା, ଆକ୍ଚୁଆଲି ଆଣିଥିଲି ମାଛ, କିଣିକି ସକାଳେ ଆଣିଥିଲି, ରଖିଥିଲି। ଆଉ ଯେହେତୁ ମଧୁ ତା ଦେହ ଟିକେ ଭଲ ନାହିଁ, ତ ଏମିତି ବି ଆଇଁଷ ତରକାରୀ, ମାନେ ନନଭେଜ୍ ଯେତିକି ଆଇଟମ୍ ମୁଁ ବି ବନାଏ, ମୋ ଭାଇ ବନାଏ, ମୁଁ ବନାଏ। ସିଏ କହିଲା, "ଭାଇ, ତୁ ଆଜି ବନା।" ତ ମୁଁ ଏମିତି ବନେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି ରୋଷେଇ ହେଉଛି। ମୁଁ ଆକ୍ଚୁଆଲି ଭଲସେ ତ ରୋଷେଇ ଯେତିକି ଜାଣିଛି, ଯେତେବେଳେ ମୁଁ ମେସ୍ ରହୁଥିଲି ସେତେବେଳେ ନିଜେ ରୋଷେଇ କରୁଥିଲି, ତ ସେତେବେଳେ ଟିକେ ଆଇଡ଼ିଆ ଅଛି ରୋଷେଇ କରିବାର। ତ କେମିତି ହେଇଛି କହିବେ କମେଣ୍ଟ କରିକି। ଆଶା କରୁଛି ତ ଭଲ ହେଇଥିବ ବୋଲି। ତ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକିନା ସତ କଥା ଗାଇଛି, କିଛି କିଛି ଆପଣମାନେ, ମୁଁ ତ ଜାଣିପାରୁନି ଆପଣ ଆକ୍ଚୁଆଲି କେମିତି ମାନେ ସବସ୍କ୍ରାଇବ୍ କରୁଛନ୍ତି। ସବସ୍କ୍ରାଇବ୍ ପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଇଟାକୁ ନିହାତି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାର ଅଛି। ନହେଲେ ମୋର ଯେତିକି ଛୋଟିଆ ଛୋଟିଆ ଭିଡ଼ିଓ ଯାଉଛି, ସେ ଆପଣଙ୍କ ପାଖରେ ପହଞ୍ଚି ପାରିବନି। ତ ସେଥିପାଇଁ ଆପଣଙ୍କୁ ସେଇ ଯେଉଁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାର ଅଛି। ତାପରେ ଯାଇକି ମୋ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ବି ଦେଖିପାରିବେ। ଆଉ ତ ଯିବା, କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖିଦେବି। ଚାଲନ୍ତୁ ଯିବା। ଏ ଯେଉଁ କ'ଣ ଦରକାର, ବାଲ ମାଛ ପୁରା କିଣା ହେଇକି ଥିଲା, ମୁଁ ଆଣିଥିଲି ସତ। ହଁ, ଏପଟେ କଡ଼ା ଆସୁଛି, ଏପଟେ ଯେତିକି ସବୁ ମସଲା କ'ଣ କ'ଣ ସବୁ ବାହାରୁ, ଇଏ କଲର୍ ଚିଲି, ଏପଟେ ବ୍ଲାକ୍ ପାଉଡ଼ର, ଏପଟେ ମ୍ୟାଗି ମସଲା ଟିକେ ବଢ଼ିଆ ଲାଗିବ ପକାଇବା ପାଇଁ, ଲୁଣ, ଆଉ ଏପଟର ଯାହା ବି ଅଛି ଧନିଆ ପାଉଡ଼ର, ଏପଟର ଜିରା ଜିରା ସବୁ, ପିଆଜ, ନର୍ମାଲ୍ ଯେମିତି ସବୁ ପଡ଼େ, ଟିକେ ଅଦା ରସୁଣ ପେଷ୍ଟ, ହଳଦୀ, ଆଉ ଏମିତି ଶୁଖିଲା ଲଙ୍କା ଦୁଇଟା ପକେଇବି। ଟିକେ ରାଗ, ଟିକେ ସ୍ପାଇସି ନହେଲେ ଭଲ ଲାଗିବନି। ତ ଷ୍ଟାର୍ଟ କରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ କେମିତି ରୋଷେଇ ହେଉଛି। ଆଉ ତ ନିହାତି ଦେଖନ୍ତୁ। ଗରମ କରିଦେଇଛେ, ଗ୍ୟାସ୍ ଅନ୍ ହେଇଯାଇଛି। ଆଉ ଗୋଟେ କଥା, ମୁଁ ତେଲ କହିତେ ଭୁଲି ଯାଇଥିଲି। ତେଲ ବିନା ତରକାରୀ କ'ଣ ହେଇପାରେ ନା? ଆଉ ଦେଖ, ତେଲ ପକେଇବା, ସୋରିଷ ତେଲ। ସୋରିଷ ତେଲ ଆଇଁଷ ତରକାରୀ ଆକ୍ଚୁଆଲି ଭଲ ଲାଗେ। ଆପଣ ଆପଣ ମୁତାବକ ତେଲ ପକେଇବେ। ମୁଁ ଟିକେ ଅଧିକ ତେଲ ପକାଏ, କିନ୍ତୁ ଆଇଁଷ ତରକାରୀ ଟିକେ ତେଲ ପକେଇଲେ ଭଲ ଲାଗିବ। ସେଇଥିପାଇଁ ଟିକେ ଅଧିକ ତେଲ ପକେଇଲେ ଭଲ ଲାଗିବ। ପକେଇଦେଲେ ବର୍ତ୍ତମାନ ତେଲ ରଖିଦେବା। ଆଉ ବର୍ତ୍ତମାନ ଟିକେ ତେଲ ଗରମ କରିବା ପାଇଁ ଛାଡ଼ିଦେବା। କିଛି ସମୟ ତେଲଟା ଗରମ ହଉ। ଆଉ ଗୋଟେ କଥା, ଯେତେବେଳେ ରୋଷେଇ କରିବେ, ସୋରିଷ ତେଲ ପକାନ୍ତୁ ବା ଯେଉଁ ତେଲ, ସୋରିଷ ତେଲ ଟିକେ ଗରମ ନ ହେବା ପର୍ଯ୍ୟନ୍ତ କୌଣସି ମସଲା ପକାଇବେନି। ଆକ୍ଚୁଆଲି ଭଲ ଟେଷ୍ଟ ଲାଗିବନି। ତ ନିହାତି ତେଲଟାକୁ ଟିକେ ସମୟ ପାଇଁ ଗରମ କରିବେ। ଗରମ କଲେ ତା ଆକ୍ଚୁଆଲି ତାର ଯେଉଁ ତେଲର ବାସ୍ନାଟା ଠିକ୍ସେ ଆସେ, ତେଲଟା ବି ପୁରା ଭଲ ଭାବରେ କଞ୍ଚା ତେଲଟା କଟିଯିବ। ସେଇଥିପାଇଁ ଟିକେ ଗରମ କରିଦେବେ। ଦେଖନ୍ତୁ, ମୁଁ ଟିକେ ତେଲ ଅଧିକ ପକାଇ ଦେଇଛି। ତେଲ ଟିକେ ମୁଁ ଅଧିକ ପକାଏ ଆଇଁଷ ତେଲ, ଆଇଁଷ ତରକାରୀ ଟିକେ ତେଲ ଟିକେ ପକାଇଲେ ଭଲ ଲାଗେ। ଆଉ ଆଉ କାହାକୁ କାହାକୁ ମାଛ ତରକାରୀ ଭଲ ଲାଗେ, କମେଣ୍ଟ କରି ଜଣେଇବେ। ମୋତେ ତ ଭାରି ଭଲ ଲାଗେ ମାଛ ତରକାରୀ। ପୁରା ପୁରା ଭାତ, ପଖାଳ ସାଙ୍ଗରେ ଖାଆନ୍ତୁ ଆଉ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ପୁରା ବୋବାଲ ବଢ଼ିଆ ଲାଗିବ ମାଛ ତରକାରୀ। ଆଉ ଏଇ ଯେଉଁ ମାଛଟା ମୋ ଫେଭରେଟ୍, ପଣା ମାଛ, ଏ ମାଛ ଫେଭରେଟ୍। ଦେଖନ୍ତୁ, ତେଲ ଟିକେ ଧୂଆଁ ବାହାରିଲାଣି। ଦେଖନ୍ତୁ, ଧୂଆଁ ବାହାରିଲାଣି ମାନେ ଗରମ ହେଉଛି ତେଲ। ବର୍ତ୍ତମାନ ପିଆଜ ପକାଇଦେବା। ତେଲ ହେଇଗଲାଣି। ହଁ, ଶୁଖିଲା ଲଙ୍କା ଟିକେ ପକାଇଦେବା, ଜିରା ବି ପକାଇବା ଆଉ ଟିକେ, ହଁ, ଫ୍ଲେମ୍ଟା ଟିକେ କମେଇଦେବା, କାହିଁକିନା ଟିକେ ପୁଡ଼ିଯିବ କଞ୍ଚା ମସଲା। ତ ଆକ୍ଚୁଆଲି ମୋତେ ମୋବାଇଲ ଧରିଛି, ସେଇଥିପାଇଁ ଟିକେ ହଇରାଣ ହେଉଛି। ଆଉ ତେଜପତ୍ର ବି ପକେଇବ ଯେ ମୋ ତେଜପତ୍ର ଆଭେଲେବୁଲ୍ ନାହିଁ, ନହେଲେ ପକେଇଥାନ୍ତି। ତଥାପି ଯାହା ଅଛି ଆମେ ଚଳିଯିବା। ଆଉ ବର୍ତ୍ତମାନ ପିଆଜ ପକେଇଦେବା। ଦେଖ, ଟିକେ ହେଇଗଲାଣି। ବର୍ତ୍ତମାନ ପିଆଜ ପକେଇଦେବା। ପିଆଜ ପକେଇଦେଲେ ବର୍ତ୍ତମାନ କିଛି ସମୟ ପିଆଜକୁ ଫ୍ରାଏ କରିବା। ଏବେ ଟିକେ ଗ୍ୟାସ୍ ଗୋଟେ ବଢ଼େଇବା, ପିଆଜ ଜଲ୍ଦି ହେଇଯିବ। ହଁ, ଆଉ ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଟିକେ ଜଲ୍ଦି ହେଇଯିବ। ଆକ୍ଚୁଆଲି ମୁଁ ଚୁଲିରେ ବନେଇଥାନ୍ତି। ଚୁଲିରେ ରୋଷେଇ ଭାରି ବିରକ୍ତ ଲାଗିବ, ତ ସେଥିପାଇଁ ଚୁଲିର ବଢ଼ିଆ ହୁଏ। ଚୁଲିରେ ବନେଇଥିଲେ ଏଇଟା ମୁଁ ଚୁଲିରେ ବନେଇଲିନି। ଗରମ ପ୍ରବଳ ହେଉଛି ନା, ସତ କଥା ଭାଇ, ଏବେ ଗରମ ପ୍ରବଳ ଚାଲିଛି। ତ ସେଥିପାଇଁ ଦେଖନ୍ତୁ, ତେଲ ଟିକେ, ପିଆଜକୁ ଟିକେ ଫ୍ରାଏ କରିବା ପରେ ଛାଡ଼ିଦେବା। ହେଉଛି ଫ୍ରାଏ, ମସଲା ବି ଟିକେ ଦେଖାଇ କହୁଥିଲ ନା, ଟିକେ ହେଇଗଲାଣି। ବର୍ତ୍ତମାନ ଦେବ କିଛି ସମୟ ଏମିତି କରିବା, ତା ଯେଉଁ ମସଲାର କଞ୍ଚା ଫ୍ଲେଭରଟା କଟିଯିବ। ତାପରେ ବିଲାତି ପକାଇଦେବା। ଏ ଦେଖନ୍ତୁ, ଏଇ ବିଲାତି, ଦୁଇଟା ବିଲାତି ଯାଏ। ମାଛ ଅଧ କିଲୋ ପାଖାପାଖି ଅଛି। ମୁଁ 2ଟା ବିଲାତି ନେଇକି, ବେଶୀ ପକେଇଲେ ଖଟା ହେଇଯିବ, ତ ରଖିଦେଲି 2ଟା। ବେଶୀ ପକେଇଲେ ଖଟା ଲାଗିବ। ବିଲାତି ପକେଇଦେଲି। ବର୍ତ୍ତମାନ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଆଉ ଏ ଯେଉଁ କଲର୍ ତୀଖା ଲାଲର, ସେଇଟା ପକେଇଦେବା। ରାଗ ନୁହେଁ ଏଇଟା, ହଁ, ଏଇଟା ଖାଲି କଲର୍ ପାଇଁ, ରାଗ ଏଟା ଲାଗିବନି। ଆଉ ଏଟା ଦେଖନ୍ତୁ, ଏଟା ଯେଉଁ ବ୍ଲାକ୍ ପାଉଡ଼ର, ଏଟା ଟିକେ ରାଗ ଲାଗିବ, ଏଟା ଟିକେ ପକେଇଦେବା। ହଳଦୀ ପକେଇଦେବା, ଏଇ ହଳଦୀ। ମ୍ୟାଗି ମସଲା ଟିକେ, ଆଉ ଏବେ ଟିକେ କମ୍ ପକାଇବା। ଆମର ହେଇସାରିଲା ପରେ ମାଛ ତରକାରୀ ଆଉ ଉପରେ ଟିକେ ପକାଇବା, ଭଲ ଲାଗିବ। ବର୍ତ୍ତମାନ ଆଉ ଟିକେ ପାଣି ଦେଇଦେବା। ମୁଁ ବେଶୀ ଏଟା ଗ୍ରେଭି ଟାଇପ୍ର, ମାଛଟା ଟିକେ ଗ୍ରେଭି ଗ୍ରେଭି ରହିବ, ମାନେ ଶୁଖା ଶୁଖା ହେବ, ବେଶୀ ପାଣିଆ କରିବିନି। ଆଳୁ ପଡ଼ିକି ହେଇଥିଲେ ପାଣି ହେଇଥାନ୍ତା, ଆଳୁ ତ ପଡ଼ିବନି, ଖାଲି ବିଲାତି ପକେଇ ହେବ। ତ ଏକୁ କିଛି ସମୟ ପାଇଁ ବିଲାତି ମଉଳିଆ ପର୍ଯ୍ୟନ୍ତ ଆଉ ଟିକେ କରିବା, ଟ୍ରାଏ କରିବା। ସାଙ୍ଗମାନେ, ମୁଁ ରୋଷେଇ କରିବା ଏତେ ଶିଖିନଥିଲି ଛୋଟବେଳେ। ମା ତ ରୋଷେଇ କରନ୍ତି, ଆମର ତ ଭଉଣୀ ଫଉଣୀ କେହି ନାହାନ୍ତି। ମନେକର ମା ରୋଷେଇ କରୁଥିବେ, ମା କୁଆଡ଼େ ଗଲେ କହିଲେ ତୁ ଟିକେ ଜଗ। ଜଗୁ ଜଗୁ ଟିକେ ଟିକେ ଦେଖୁ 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 ଏଇଟା ଇଏ ଲୁଣ ଫୁଣ ପକେଇ ଏମିତି ସେମିତି କରିଦେଇ ଖାଇଦେବା କଥା। ତାପରେ ଧୀରେ ଧୀରେ ରୋଷେଇ କରିବା ଶିଖିଗଲି। ମେସ୍ରେ ବି କେତେବେଳେ କେତେବେଳେ, ଯେତେବେଳେ ଆମେ ମେସ୍ରେ ରହୁଥିଲୁ, ସେତେବେଳେ ଆମେ ନିଜେ ରୋଷେଇ କରୁ। ସେଠି ତ ସାଙ୍ଗମାନେ ଜାଣିଥିବେ, ନିଜେ ରୋଷେଇ କରି ଖାଇବା ହବ। ତ ସେଠି ଭଲସେ ଶିଖିଗଲି। ଆହୁରି ଏମିତି ରୋଷେଇ କରିବା ବି ଶିଖିଗଲି। ତାପରେ ଘରେ ବି କେତେବେଳେ କେତେବେଳେ ଘରେ ରୋଷେଇ କରେ। ଫିଷ୍ଟ ଫିଷ୍ଟ ହେଲେ ବି ମୋ ସାଙ୍ଗମାନେ ମୋତେ ହିଁ କୁହନ୍ତି, ଭାଇ ତୁ ରାନ୍ଧ, ତୁ ତୋ ହାତ ବଢ଼ିଆ, ରୋଷେଇ କର। ମୁଁ ବି ରୋଷେଇ କରେ ସବୁବେଳେ। ଆଉ କମ୍ପ୍ଲିମେଣ୍ଟ ବି ସାଙ୍ଗମାନେ ଦିଅନ୍ତି। ଆକ୍ଚୁଆଲି ବି ଭଲ କୁହନ୍ତି ତ, ଭଲ ରୋଷେଇ କରେ ହେଇଥିବ, ଭଲ ରୋଷେଇ କରୁଥିବି। ଆଉ ଏମିତି ଆଉ କେଉଁମାନେ ଆକ୍ଚୁଆଲି ଘରେ ବେଶୀ ପୁଅ ଛୁଆ ରୋଷେଇ ଟିକେ କରତେ ଭଲ ପାଆନ୍ତିନି, କାରଣ ବୁଝିପାରୁଛନ୍ତି ନା? କିନ୍ତୁ ମୋର ସେମିତି ନାହିଁ। କାମ ଏମିତି ଜିନିଷ ଆମେ ସମସ୍ତେ କରିବା ଦରକାର ହେଲା। ସବୁ କାମ ସେମିତି ନାହିଁ ଯେ ଗୋଟେ ଝିଅ ଛୁଆ କରିବ, ଗୋଟେ ପୁଅ ଛୁଆ କରିବ, ସେମିତି କିଛି କାମର ସେମିତି ଡିଭିଜନ୍ ନାହିଁ। ଆମେ ସମସ୍ତେ ମିଳିମିଶି କାମ କରିବା ଦରକାର। ଯଦି ଘରେ କିଛି ଅସୁବିଧା ହେଇଛି ତ ରୋଷେଇ କରିଦେଲେ କ'ଣ କିଛି କ୍ଷତି ହେଇଯିବ? କିଛି କ୍ଷତି ହେବନି। ସବୁବେଳେ କୁହନ୍ତି ନା, ସାହାଯ୍ୟ, ଜଣେ ଜଣଙ୍କୁ ସାହାଯ୍ୟ କରିବା ଦରକାର। ଆଜି ତାଙ୍କ ଦେହ ଖରାପ, ଆଜି ମୁଁ ତାଙ୍କୁ ସାହାଯ୍ୟ କଲି, କେବେ ମୋ ଦେହ ଖରାପ ହେଇଛି ସିଏ ମୋତେ ସାହାଯ୍ୟ କରିବେ। ତ ଘରେ ରହିଲେ ତ ଏମିତି ଭାଇ କରିବାକୁ ହବ। ଆଉ ଯଦି କେହି ମାନେ ବି ଭାବୁଥିବେ, ଭାଇ କମେଣ୍ଟ କରିବେ କି କହିବେ ମୋତେ ଯେ ଭାଇ ସବୁବେଳେ ମାନେ ସବୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଆମେ ଦେଖ, ସେ ଗୋଟେ ଝିଅଟେ ଆସିଛି ବାହାରୁ, କିମ୍ବା ମୋ ମା ବି ହୁଅନ୍ତୁ ନା କାହିଁକି, ଆମେ ଯଦି ଟିକେ ସେବା କରିଦେବା, କିଛି ହବ? କିଛି ଅସୁବିଧା ହେବନି। ଓକେ, ସବୁବେଳେ ତ ରୋଷେଇ କରୁନି, କେବେ କେବେ ରୋଷେଇ କରୁଛି। ମୋତେ ଆକ୍ଚୁଆଲି ସତ କଥା ହେଉଛି, ମୋତେ ରୋଷେଇ କରତେ ବହୁତ ଭଲ ଲାଗେ। ମୁଁ ରୋଷେଇ କରେ କେବେ କେବେ, ଭେଜ୍ ଭେଜ୍ ଆଇଟମ୍ ବି ରୋଷେଇ କରେ, ଡାଲି ହଉ ବା ଅଲଗା ତରକାରୀ ମୁଁ ରୋଷେଇ କରେ। ସେଦିନ ତ ଦେଖିଥିଲେ ଚିକେନ୍ ଯେଉଁ ରୋଷେଇ ମୁଁ କରିଥିଲି। ଆଉ ସମସ୍ତେ ଯିଏ ବି ଆସିଥିଲେ ଆମ ଘରୁ କୁଣିଆ, ସିଏ ବି ଖାଇଲେ, ବଢ଼ିଆ କହିଲେ, କହିଲେ ଭାଇ ବଢ଼ିଆ ରୋଷେଇ ହେଇଛି, ସବୁ ଆଇଟମ୍ ବଢ଼ିଆ ହେଇଥିଲା। ମୁଁ ଏକରୁ ଖଟା ଫଟା ରାନ୍ଧିନଥିଲି, ଖଟେଇ ଆଉ ଅନ୍ୟାନ୍ୟ ପୋଟଳ ରସା ଆଉ ପନିର ସେ ମାମା ରାନ୍ଧିଥିଲେ। ମୁଁ ଖାଲି ଚିକେନ୍ ରାନ୍ଧିଥିଲି ଆଉ ମାଛ ରାନ୍ଧିଥିଲି। ମାଛ ଆକ୍ଚୁଆଲି ପଛ ରନ୍ଧା ହେଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। କିନ୍ତୁ ଚିକେନ୍ ଭିଡ଼ିଓଟା ଆପଣଙ୍କୁ ଦେଇଥିଲି, ଆପଣମାନେ ତ ଦେଖିଥିବେ। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ କ'ଣ। ପାଣିଟା ଫୁଟିଲାଣି, ଟିକେ ଫ୍ଲେମ୍ଟା କମେଇଦେବା। ଏବେ ମାଛ ଛାଡ଼ିଦେବା ହେଲା। ମାଛ ଏକାଳେ ପକେଇବେନି, ଗୋଟେ ଗୋଟେ କରି ପକେଇବେ, ଘାଣ୍ଟିଯିବ। ଦେଖନ୍ତୁ, ଏଇ ମୁଁ ଗୋଟେ ଗୋଟେ କରି ପକଉଛି। ସବୁ ମାଛ ପକେଇଦେଲି, ଏଇ ଦେଖନ୍ତୁ। ବର୍ତ୍ତମାନ ଫ୍ଲେମ୍ଟା ଟିକେ ବଢ଼େଇ ଦେଲେ। ଆଉ ଗୋଟେ ଜିନିଷ, ଫାଇନାଲ୍ ଜିନିଷ ହେଉଛି, ଦେଖନ୍ତୁ, ଆମ୍ବୁଲ ମୁଁ ରଖିଥିଲି, ଆମ୍ବୁଲ ପକେଇଦେବା। ଆକ୍ଚୁଆଲି ଠିକ୍ ହେବ। ମୁଁ ବେଶୀ ଆମ୍ବୁଲ ପକେଇନି, ଖଟା ଟିକେ ବେଶୀ ହେଇଯିବ। ମୁଁ ଆମ୍ବୁଲ ପକେଇ ଦେଉଛି। ଆମ୍ବୁଲ ପକେଇଦେଲି ଦୁଇଟା। ଆମ୍ବୁଲ ପକେଇଦେଲେ ମସ୍ତ ମାଛ ହେଇଯିବ, ବଢ଼ିଆ ଲାଗିବ। ଏମିତି କିଛି ସମୟ ଟିକେ ଫୁଟେଇଦେବା, ତାପରେ କାଢ଼ିଦେବା। ଆଉ ଗୋଟେ ଜିନିଷ, ଯଦି ଧଣିଆ ପତ୍ର ଥିବ ତାହେଲେ ଧଣିଆ ପତ୍ର ଯଦି ଗାର୍ନିସିଂ କରିଦେବେ, ସୁନ୍ଦର ଲାଗିବ। ମୋ ପାଖରେ ନାହିଁ, ଯାହା ଥିଲା ସେଥିରେ ବନେଇଲି। ଆଉ ବର୍ତ୍ତମାନ ଖାଇବା। ହଁ। ଆଉ ତୁ ତ ସାନ ଝିଅକୁ ତ ସାନ ବୋଉ ଦଉନୁ, ଭଲ ଦେଇଦଉନୁ। ପାଇଲା କିଏ ହେଲା ତାଙ୍କର କଣ ଅଭାବ? କଣ୍ଟା। ଘର କରିକି କେତେ ସୁନ୍ଦର ଜମିବାଡ଼ି ଅଛି, ଅସୁବିଧା କଣ? 18,000 ଟଙ୍କା ତୁ ଦୁଇ ପାଇଁ ତୋ ଝିଅ ତ ସୁଖ ରହିଲେ ଗଲା। କ'ଣ ଚିଚି? ଏଇ ମାଛ, ମାଛ। ଏଇ ଆଉ ୟାକୁ ଦେଇଦେଲେ ତୋ ଚିନ୍ତା ରହିବ। ବଢ଼ିଆ ହେଇଛି। ତ ଆମେ ଖାଇବା ଭିଡ଼ିଓଠୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ତାର ଆଜ୍ଞା ଯଦି ବାସ୍, ଜୟ ଜଗନ୍ନାଥ, ରହୁଛି।